ବଡ଼ଦାଣ୍ଡ ପାଲଟିଛି ମରଣ ଜନ୍ତା, ଜୀବନ ନେଉଛି ମୁକୁଳା ଡ୍ରେନ୍। ଆଉ କେତେ ମୁଣ୍ଡ ଗଲେ ଚେତିବ ଜିଲ୍ଲା ପ୍ରଶାସନ। ଐତିହ୍ୟ ନଗରୀରେ ବିକଳ ଚିତ୍ର, ପୌର ସଂସ୍ଥାର ଅବହେଳା ଯୋଗୁଁ ଘଟୁଛି ଦୁର୍ଘଟଣା, ଯାଉଛି ଜୀବନ। ତଥାପି ବିଭାଗ ଓ ବିଭାଗୀୟ ଅଧିକାରୀଙ୍କ ଚେତା ପଶୁନି। ଏବେ ବି ସହରର ଅନେକ ସ୍ଥାନରେ ମୁକୁଳା ହୋଇ ପଡ଼ିଛି ଡ୍ରେନ୍। ମେ 18 ତାରିଖରେ ଡ୍ରେନ୍ରେ ପଡ଼ି ପ୍ରାଣ ହରାଇଥିଲେ ଚନ୍ଦନପୁର ବୀରନରସିଂହପୁରର ନିଧି ଭୋଇ। ବଡ଼ଦାଣ୍ଡ ମାର୍କେଟ ଛକରେ ଥିବା ମୁକୁଳା ଡ୍ରେନ୍ରେ ପଡ଼ି ତାଙ୍କର ମୃତ୍ୟୁ ହୋଇଥିଲା। ପତ୍ନୀଙ୍କ ଅଭିଯୋଗ ଆଧାରରେ ମାମଲା ମଧ୍ୟ ହୋଇଥିଲା। ତେବେ ରାଜ୍ୟ ସରକାରଙ୍କ ଭୁଲ ଯୋଗୁଁ ନିଧିଙ୍କ ଜୀବନ ଯାଇଥିବା ଦର୍ଶାଇ ମୃତକଙ୍କ ପରିବାରକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଥିଲେ ସୂଚନା ଅଧିକାର କର୍ମୀ ଜୟନ୍ତ ଦାସ। ଅଭିଯୋଗ ଗ୍ରହଣ କରିବା ସହ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଶବ ବ୍ୟବଚ୍ଛେଦ ରିପୋର୍ଟ ସହ ଜବାବ ମଧ୍ୟ ମାଗିଥିଲେ ଜାତୀୟ ମାନବାଧିକାର କମିଶନ। ପୌରପାଳିକା ଅବହେଳାକୁ ଦାୟୀ କରିବା ସହ ମାନବାଧିକାର ସୁରକ୍ଷା ଆଇନ ଅନୁଯାୟୀ 7 ଲକ୍ଷ ଟଙ୍କା କ୍ଷତିପୂରଣ କାହିଁକି ଦିଆଯିବନି ବୋଲି ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଜବାବ ତଲବ କରିଥିଲେ। ତେବେ ପ୍ରଶାସନ ବାହାନା କରି କ୍ଷତିପୂରଣ ଦେବାକୁ ଚାହୁଁନଥିବା ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀ ଜୟନ୍ତ ଦାସ। ଏହା ଗୋଟିଏ ଦୁଃଖଦ ଖବର ଏବଂ ଦୁର୍ଭାଗ୍ୟଜନକ ଖବର ଯେ ଆମେ ଜଣଙ୍କର ଜୀବନକୁ ହରେଇଛୁ। କ୍ଷତିପୂରଣ ତ ଯଦି ଆସିବ ଆପଣଙ୍କର SDRF NDRF ନର୍ମ ଅନୁସାରେ ଆସିବ, ଯଦି ସେହି ନର୍ମ ଅନୁସାରେ ତାଙ୍କର ପଡ଼େ ମୁଁ ତହସିଲଦାରଙ୍କୁ ରିକ୍ୱେଷ୍ଟ କରିବି, ତାଙ୍କୁ ସହଯୋଗ କରିବେ। ତାର ଶ୍ୱାସରୁଦ୍ଧ ହୋଇଛି, ପଙ୍କ ଭିତରେ ପଶିକିରି ତା ମୁଣ୍ଡଟା, ତାପରେ ସେ ମୃତ୍ୟୁବରଣ କରିଛି। ତେଣୁ ଏଇଟାରେ ଦାୟୀ ହେଲେ ମ୍ୟୁନିସିପାଲିଟି ପ୍ଲସ୍ ପ୍ରଶାସନ ବି। ଆପଣ ଦେଖିବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରତି ଡ୍ରେନ୍ର କୌଣସି ଜାଗାରେ ତାପରେ ସ୍ଲାବ୍ ନାହିଁ। ଏଇଭଳି ଦୁର୍ଘଟଣା ଅନେକ ହୋଇପାରେ ଆଗକୁ ବି, ଏବେ ବି ସାର୍ ପ୍ରଶାସନ ତା ପାଇଁ କିଛି ପ୍ରିକସନ୍ ନେଇନାହିଁ। ନିଧି ଭୋଇଙ୍କ ମୃତ୍ୟୁକୁ 6 ମାସ ବିତିଥିବା ବେଳେ କୁମ୍ଭାରପଡ଼ା ପୋଲିସ ଲାଇନ୍ ଛକ ନିକଟରେ ଡ୍ରେନ୍ରେ ପଡ଼ି ଆଉ ଜଣଙ୍କ ମୃତ୍ୟୁ ହୋଇଛି। ନଭେମ୍ବର 6 ତାରିଖରେ ଘଟିଛି ଏହି ଦୁର୍ଘଟଣା। ଏତେ ପରେ ବି ପ୍ରଶାସନ କାହିଁକି ଚୁପ୍ ବସିଛି ତାହା ବଡ଼ ପ୍ରଶ୍ନ। ମୋତେ ଚେକ୍ କରିବାକୁ ପଡ଼ିବ ଡିଟେଲ୍ସ, ଲେଟେଷ୍ଟ ଗାଇଡ୍ କରେସ୍ପଣ୍ଡେନ୍ସ କ'ଣ ଅଛି, ତାପରେ ଡିଟେଲ୍ ଚେକ୍ କରିକି ଆପଣଙ୍କୁ ଜଣାଇଦେବି। ପୁରୀ ସହର ସମସ୍ତ ଡ୍ରେନ୍ ପ୍ରାୟ ମୁକୁଳା, ଆପଣ ଦେଖିବେ କେଉଁ କେଉଁ ଡ୍ରେନ୍ରେ ମାନେ ପ୍ରାୟ 50 ଫୁଟ 60 ଫୁଟ ଲେଖା ଖୋଲା ରହିଛି, ଯେଉଁମାନେ ରାତିରେ ମଧ୍ୟ ସାଧାରଣ ଲୋକ ଏବଂ ପର୍ଯ୍ୟଟକ ତା ଦେହରେ ଖସି ପଡ଼ିବାର ସମ୍ଭାବନା ଅଛି। ପୁରୀ ସହରର ବଡ଼ ବଡ଼ ଡ୍ରେନ୍, ଯେଉଁ ଡ୍ରେନ୍ ଗୁଡ଼ାକ ଖୋଲା ରହିଲେ ମଣିଷର ଜୀବନ ବିପନ୍ନ, ସେଗୁଡ଼ାକ ପୁରୀ ମ୍ୟୁନିସିପାଲିଟି କିମ୍ବା ଜିଲ୍ଲା ପ୍ରଶାସନ ନଜରରେ ପଡ଼ୁନି। ପୁରୀ ସହର ପାଇଁ 1000 କୋଟି ଟଙ୍କା ଆସି ଖର୍ଚ୍ଚ ହେଉଛି, ଅଥଚ ସାଧାରଣ ଯେଉଁଟା ବ୍ୟବସ୍ଥା ସେଟାକୁ ପୁରୀ ପ୍ରଶାସନ କିମ୍ବା ପୌର ସଂସ୍ଥା କରୁନି, ସେଟା ବଡ଼ ଦୁଃଖ ପରିତାପର ବିଷୟ। ଏବଂ ଭାରତ ଓଡ଼ିଶା ସରକାର ଏଟାକୁ ମଧ୍ୟ ନଜର ଦେଉନାହାନ୍ତି ଯେ ପୁରୀ ସହରର ଏଡ଼େ ବଡ଼ ବିପଦ ହେଉଛି, ଲୋକଙ୍କ ଜୀବନ ଅକାଳରେ ଯାଉଛି ଡ୍ରେନ୍ରେ ପଡ଼ିକି, ଆଠ ଦୁଃଖ ପରିତାପ ବିଷୟ କ'ଣ ହେଇପାରେ। ମୁକୁଳା ଡ୍ରେନ୍ ପାଇଁ ଗଡ଼ୁଛି ଗୋଟିଏ ପରେ ଗୋଟିଏ ମୁଣ୍ଡ। ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକଙ୍କ ପାଇଁ ଏବେ ଅସୁରକ୍ଷିତ ହୋଇପଡ଼ିଛି ଐତିହ୍ୟ ନଗରୀ। ଏଠି ବଡ଼ ପ୍ରଶ୍ନ, ସାଧାରଣ ଲୋକଙ୍କ ମୃତ୍ୟୁ ପାଇଁ କିଏ ଦାୟୀ? ଘଟଣାରେ କାର୍ଯ୍ୟାନୁଷ୍ଠାନ ହେବ ନା ଘଣ୍ଟ ଘୋଡ଼ାଇ ଦିଆଯିବ? କେବେ ବଦଳିବ ପୁରୀ ସହରର ଡ୍ରେନ୍ ସ୍ଥିତି? ଜାତୀୟ ମାନବାଧିକାର କମିଶନଙ୍କ ତାଗିଦ ପରେ କ'ଣ ପଦକ୍ଷେପ ନିଆଯାଉଛି ଦେଖିବାକୁ ଅପେକ୍ଷା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।